ନମସ୍କାର ଦର୍ଶକ ବନ୍ଧୁ, ଧନଞ୍ଜୟ କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଦେଖିବା ବିଜ୍ଞାନ ବିଷୟର, ଯେଉଁଟାକି ସମସ୍ତ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ, ସମସ୍ତ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଏଇଟା ଉଦ୍ଦିଷ୍ଟ। ଚାଲନ୍ତୁ ଦେଖିବା 20ଟି ପ୍ରଶ୍ନ ଓ ଉତ୍ତର। ବିଷୟ ହେଉଛି ବିଜ୍ଞାନ। ଆମ ବାୟୁମଣ୍ଡଳର ବୟସ କେତେ? ଉତ୍ତରଟି ହେଉଛି ପାଖାପାଖି 4500 ବର୍ଷ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷର ଜୁଲୋଜିକାଲ ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ହୋମିଓସାପିଏନ୍ସ। ତୃତୀୟ ପ୍ରଶ୍ନଟି ହେଉଛି, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କେଉଁ ନାମ ଦେଇଛନ୍ତି? ଉତ୍ତରଟି ହେଉଛି ବରୁଣ। ସୁଗନ୍ଧ ବାରିବାରେ ମଣିଷ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଉତ୍ତରଟି ହେଉଛି ନାକ ଭିତରେ ଥିବା ଅଲଫାକ୍ଟରୀ କୋଶିକା। ପଞ୍ଚମ ପ୍ରଶ୍ନଟି ହେଉଛି, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଉତ୍ତରଟି ହେଉଛି ନେଲ୍ ଆର୍ମଷ୍ଟ୍ରଙ୍ଗ। ଷଷ୍ଠ ପ୍ରଶ୍ନଟି ହେଉଛି, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ରଜରଫୋର୍ଡ। ସପ୍ତମ ପ୍ରଶ୍ନଟି ହେଉଛି, ମାର୍ବଲ ପଥରର ରାସାୟନିକ ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମ। ଅଷ୍ଟମ ପ୍ରଶ୍ନଟି ହେଉଛି, ବର୍ଷାରେ କେଉଁ ଖାଦ୍ୟ ସାର ଥାଏ? ବର୍ଷାରେ କେଉଁ ଖାଦ୍ୟ ସାର ଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖାଦ୍ୟସାର ଖ। ନବମ ପ୍ରଶ୍ନଟି ହେଉଛି, କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସିନକୋନ୍ ଗଛ ଛାଲିରୁ। 10 ନମ୍ବର ପ୍ରଶ୍ନଟି ହେଉଛି, ବିସିଜି ଟିକାର ପୂରା ନାମ କ'ଣ? ବିସିଜି ଟିକାର ପୂରା ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରିନ୍। 11 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀରେ ପ୍ରାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? ପୃଥିବୀରେ ପ୍ରାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଉତ୍ତରଟି ହେଉଛି ପ୍ରାୟ 9000 ପ୍ରକାରର। ପ୍ରଥମ କମ୍ପ୍ୟୁଟର ଭାଷାର ନାମ କ'ଣ? ପ୍ରଥମ କମ୍ପ୍ୟୁଟର ଭାଷାର ନାମ କ'ଣ? ଉତ୍ତରଟି ହେଉଛି ଫ୍ଲାଙ୍କାଲ କୁଏଲା। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ? ଉତ୍ତରଟି ହେଉଛି ରେଡ଼ିଓ ଓ ଟେଲିଭିଜନ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମହାକାଶ ଯାନ ସୌରଜଗତ ଛାଡ଼ି ବାହାରକୁ ଚାଲି ଯାଇଥିଲା? କେଉଁ ମହାକାଶ ଯାନ ସୌରଜଗତ ଛାଡ଼ି ବାହାରକୁ ଚାଲି ଯାଇଥିଲା? ଉତ୍ତରଟି ହେଉଛି ପାୟୋନେର 10। 15 ନମ୍ବର ପ୍ରଶ୍ନଟି ହେଉଛି, ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି, ଉକ୍ତିଟି କାହାର ଥିଲା? ସଠିକ୍ ଉତ୍ତରଟି ହେଉଛି ପ୍ଲାଟୋ, ଅର୍ଥାତ ଉକ୍ତିଟି ହେଉଛି ପ୍ଲାଟୋଙ୍କର। 16 ନମ୍ବର ପ୍ରଶ୍ନଟି ହେଉଛି, ଭୂତତ୍ତ୍ୱର ଜନକ କିଏ? ଭୂତତ୍ତ୍ୱର ଜନକ କିଏ? ଉତ୍ତରଟି ହେଉଛି ଜେମ୍ସ ଲଟନ୍। 17 ନମ୍ବର ପ୍ରଶ୍ନଟି ହେଉଛି, ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ସଠିକ୍ ଉତ୍ତରଟି ହେଉଛି ହାଇଡ୍ରୋମିଟର। 18 ନମ୍ବର ପ୍ରଶ୍ନଟି ହେଉଛି, ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ସଠିକ୍ ଉତ୍ତରଟି ହେଉଛି କାର୍ବନ। 19 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟ ସାର ଅଭାବରେ ରିକେଟ୍ସ ରୋଗ ହୋଇଥାଏ? କେଉଁ ଖାଦ୍ୟ ସାର ଅଭାବରେ ରିକେଟ୍ସ ରୋଗ ହୋଇଥାଏ? ଉତ୍ତରଟି ହେଉଛି ଖାଦ୍ୟ ସାର ଘ। 20 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? ସଠିକ୍ ଉତ୍ତରଟି ହେଉଛି ପ୍ରଜାପତି।